ଆଜି ତ ଗୁରୁବାର ଆଜି ଯୋଉମାନଙ୍କର ମାଣ ବସିଥିବ ତାଙ୍କ ଘର ପୁରା ଭରପୁର ମାନେ ମାନେ ଏତେ ଖୁସି ଲାଗୁଥିବ କାମ ଯେମିତି ବ୍ୟସ୍ତ ମାନେ ସବୁଥିରେ ମାନେ ତାଙ୍କର ଘର ଦ୍ୱାର ପୁରା ଆଜି ମହକୁଥିବ ଚିତା ଝୋଟି ଫୁଟି ପକେଇ ଘର ପୁରା ଚିକଚିକ କରିଦିଏ। ଆମର ତ ଏ ମାସରେ ବସେନି ଆର ମାସରେ ବସେ। ଆଉ ଏ ମାସରେ ଖାଲି ଆମର ଲାଗି ଦିଆ ହୁଏ ପ୍ରଥମ ପାଳିଟା ଖାଲିରେ ଯାଏ ଆଉ ଦ୍ୱିତୀୟ ପାଳିଟା ଲାଗି ଦିଆ ହୁଏ। ଛେନା ନଡ଼ିଆ ଗୁଡ଼ କଦଳୀ ଏମିତି ଚକଡ଼ା ହେଇକି ମାଙ୍କ ପାଖରେ ଖାଲି ଟିକେ ଭୋଗ ଦିଆ ହୁଏ। ତାପରେ ଏପଟେ ମୁଁ ବାବୁଙ୍କ ପାଇଁ ରୋଷେଇବାସ କରିଦେଇଥିଲି। ଯେହେତୁ ଲାଗିଦିଆ ସରିଲା ପରେ ରୋଷେଇ ହେବ ଚୁଲି ଲାଗିଦିଆ ପୂର୍ବରୁ ଚୁଲି ଲାଗିବନି। ମୁଁ ଏଠି ଖାଲି ବାବୁଙ୍କ ପାଇଁ ଭାତ ଡାଲମା କରିଦେଇଥିଲି। ମୋତେ କହିଲେ ବାସ୍ ସେତିକି ଦେ, ଆଉ ମୁଁ ମୋର ପଛରେ ସେଠୁ ବଜାରରୁ ବରଂ ହୋଟେଲରୁ କ'ଣ ଗୋଟେ ମିକ୍ସ ତରକାରୀ ଫରକାରୀ ନେଇ ଆସି ଖାଇବି। କାହିଁକିନା ଆଜି ତ ଗୁରୁବାର ସାଧା ଆଣିବି ଆଉ ଟାଇମ୍ ହେବନି ଆଉ କିଛି ଅଲଗା କିଛି କରିବା ପାଇଁ। ପୂଜା ସରିଲେ ତ ପୁଣି ଚୁଲି ଲାଗିବ, ସେଥିଲାଗି ଟିକେ ଲେଟ୍ ହେବ। ସେତେବେଳକୁ ବି 9:30 ହେଇଯାଇଥିଲା। ମୋତେ ସେ ଖାଲି କହିଲେ ଭାତ ଡାଲମା କରିକି ଦେ। ମୁଁ ସେ ଭାତ ଡାଲମା ତାଙ୍କ ପାଇଁ କରିଦେଇଥିଲି। ସିଏ ବି ତାଙ୍କ ଟିଫିନ୍ ପ୍ୟାକ୍ କରି ତାଙ୍କୁ ଦେଇଥିଲି, ସିଏ ବି ଯାଇଥିଲେ। ଏପଟେ ଆମର ଜଳଖିଆ ଖାଇବା ଟାଇମ୍ ହେଇଯାଇଥିଲା, ଭୋକ ବି ଲାଗିଥିଲା। ବୋଉ ମୁଁ ସୁମି ଆମର ଆମେ ଶାଶୁ ବୋହୂ 3 ଜଣ ମିଶିକି ଏଇଠି ଖାଉଥିଲୁ। ଆମର ଜଳଖିଆରେ ପିଠା ଆଉ ଡାଲମା ଟିକେ ଆଣିଥିଲି ଖାଇବା ପାଇଁକା। ଖାଇସାରିଲେ ଆଉ କ'ଣ ଗୋଟେ ସାଇଡ଼୍ରେ କରିବି, ଖଟା ଫଟା କି ଭଜା ଭଜି ଯାହା ଗୋଟେ କରିବି ଆଉ। ଆଉ ଯେଉଁମାନଙ୍କ ଘରେ ଆଜି ମାଣ ବସିଥିବ ସେମାନେ ତ ପିଠାରେ ପୁରା ଆଜି ପୁରା ଘର ଭରପୁର ଖାଉଥିବେ ଧୁମ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।